ମହାମାରୀରେ ମହାଲୁଟ୍, ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ଖଟିକିଆଙ୍କୁ ବି ଛାଡ଼ୁନାହାନ୍ତି ଡିଲର। ହିତାଧିକାରୀଙ୍କୁ ମିଳୁନି ରାସନ ସାମଗ୍ରୀ। 15 ଟଙ୍କାର କିରୋସିନ ବିକ୍ରି ହେଉଛି 45 ଟଙ୍କାରେ। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗାଁରୁ। 4 ମାସ ହେଲା ଗ୍ରାମବାସୀଙ୍କୁ ମିଳିନି କିରୋସିନ। ସେହିପରି ବଳରାମପୁର ଗାଁରେ କାଣ୍ଟ ଛାଟ ହୋଇ ମିଳୁଛି ପିଡିଏସ୍ ସାମଗ୍ରୀ। ଏନେଇ ଗ୍ରାମବାସୀ ବିଡିଓ ଓ ବ୍ଲକ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମହାମାରୀ କରୋନା ପାଇଁ ସରକାରଙ୍କ ତରଫରୁ 4 ମାସର ରାସନ ଯେଉଁ ଘୋଷଣା କରାଗଲା, ତାହାକୁ ଚଞ୍ଚକତାର ସହିତ ପ୍ରଥମେ ସେ 1 ମାସର କିରୋସିନ ଦେଇଥିଲେ, ଯେଉଁଟାକି 1 ଲିଟର 500। ସରକାରଙ୍କର କୌଣସି ନିୟମ ନାହିଁ ଏବଂ ସେ କିରୋସିନର ଦାମ ସରକାର 15 ଟଙ୍କା ଧାର୍ଯ୍ୟ କରିଥିଲା ବେଳେ ଆମଠାରୁ ସେ 30 ଟଙ୍କା ଲେଖାଏଁ ନେଇଛନ୍ତି। ବିହିତ ପଦକ୍ଷେପ ନେବା ପାଇଁ ଯୋଗାଣ ମନ୍ତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରାଯାଉଛି କି ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ 15 ଟଙ୍କାର କିରୋସିନକୁ ଯେଉଁ ସେ 30 ଟଙ୍କା ଲେଖାଏଁ ବିକ୍ରି କରିଛନ୍ତି, ତାକୁ ମଧ୍ୟ ଲୋକମାନଙ୍କୁ ତୁରନ୍ତ ଅର୍ଥ ଫେରାଇବାର ବ୍ୟବସ୍ଥା କରାଯାଉ। ଆଜ୍ଞା, ରାସନକୁ ନେଇକି ମୋର ଅଧିକାଂଶରେ ଚାଳପତ୍ର ମିଳୁନି ଗଲା। ଦ୍ୱିତୀୟ କଥା ହେଉଛି କିରୋସିନ, ମୁଁ ଏଠି 6 ମାସ ହେଲା କିରୋସିନ ପାଉନାହିଁ। ମୋ ମାଆର 1 ବର୍ଷ ଧରି କିରୋସିନ ମିଳିଲା କହିଲା କି ନା, ତୋର ଆଧାର, ତୋ ମାଆର ଆଧାର କାର୍ଡ଼ ଲିଙ୍କ ହେଉନି, ଇଏ ହେଉନି, ସେ ହେଉନି, ଏଇଭଳିଆ କହିକି ହେଉଛି କିରୋସିନ ଦେଲାନି, ଚାଉଳ ଦେଲାନି କି ଗହମ ଦେଲା। ଦ୍ୱିତୀୟ କଥା ଯେ ଏ ମାସ ଆଉ ଗତ 2 ମାସର 4 ମାସର ହେଉଛି କିରୋସିନ ଦେଇନାହିଁ, କିନ୍ତୁ ଖାତାରେ ପକେଇ ଦିଅଉଛି ଯେ କିରୋସିନ ନେଇଛି। ଡିଲର ଓ ରିଟେଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ମହା ଘୋଟାଲା, ଅଭିଯୋଗ ପରେ ବି ଶୁଣୁନାହାନ୍ତି ଉପରିସ୍ଥ ଅଧିକାରୀ। କିନ୍ତୁ ଦୁଃଖ ଲାଗୁଛି, ଏଠି କେଉଁଠି ରହୁଛି ଆଇଦର ଆପଣଙ୍କର ଷ୍ଟକ୍ ପାଖରେ ଘୋଟାଲା ରହୁଛି ନା ଡିଲର ଜାଣିଶୁଣି ଓଲ୍ଡ ଷ୍ଟକ୍କୁ ଉଠେଇକି କରେଣ୍ଟ ଷ୍ଟକ୍ରେ ବିକିବା ପାଇଁ ଚାହୁଁଛନ୍ତି, କାରଣ ଡିଲର ମାନେ କିରୋସିନର ସବୁଲେସଲର ଆଉ ଡିଲରର ମଧୁଚନ୍ଦ୍ରିକା ଏଥିରେ ବହୁତ କିଛି ବତାଉଛି ଆଗକୁ। ଏବଂ ଦୁଃଖର ସହ କହୁଛି, ଏବଂ ମାନେ ମିନିମମ 15 ଜଣଙ୍କର କାର୍ଡ଼ରେ ସେମାନେ ପକେଇ ଦେଇଛନ୍ତି, ଅଥଚ କିରୋସିନ ଦେଇନାହାନ୍ତି। ପିଡି ଯିଏକି ଡିଷ୍ଟ୍ରିକ୍ଟ ରିଜିଷ୍ଟ୍ରାଲ ଗ୍ରିଭେନ୍ସ ଅଫିସର ଇନ୍ ପିଡିଏସ୍ ଏନ୍ଏଫ୍ଏସ୍ଏ ଆକ୍ଟରେ ବିଡିଓଙ୍କୁ ଜଣାଇଛି ଏବଂ ତାପରେ ପରେ ଆପଣଙ୍କର ଓଡ଼ିଶା ଫୁଡ୍ କମିଶନକୁ ଅଲରେଡି ଟ୍ୱିଟ୍ କରିଛି ଏବଂ ମେଲ୍ ବି କରିଛି। ପିଡିଏସ୍ ସାମଗ୍ରୀ ବଣ୍ଟନରେ ମହା ଘୋଟାଲା, ସରକାର ମୂଲ୍ୟ ନିର୍ଦ୍ଧାରିତ କରିବା ପରେ ବି ମାନୁ ନାହାନ୍ତି ଡିଲର, ଆଉ ଖୁଲମ ଖୁଲା ଚାଲିଛି ଲୁଟ। ବାଲେଶ୍ୱର ସୋରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 18।